କେଡ଼େ ଛନ୍ଦ ଜାଣେ ଲୋ ସଖି, ନନ୍ଦ ରାଜାର ସେ ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଖି, ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକେଇଲା ବକାର ପାଟି। କେଡ଼େ ଛନ୍ଦ ଜାଣେ ଲୋ ସଖି, ସେ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଖି, ତାମାନେ ଏଠି ଓଡ଼ିଶାର ମିଡ଼ିଆ ତାକୁ ହାଲକାରେ କେତେବେଳେ ଟିକି ପିଲା କେତେବେଳେ ଭାବିବ, ଇଏ ବହୁତ ପ୍ରକାର ଛନ୍ଦ ଜାଣିଛି କି। ତେଣୁ ବର୍ତ୍ତମାନ ମିଡ଼ିଆ ହାତ ଧୋଇକି ପୁରା ନାହା ଧୋଇକି ଯେଉଁଟା କ'ଣ ଗାଧେଇ ପାଧେଇକି ପଡ଼ିଯାଇଛି ସେ ଝିଅ ପଛରେ, ଯେ ଝିଅଟା ମଦ ପିଇଥିଲା କି। କିନ୍ତୁ ଇଏ ରୋଡ୍ ରୋମିଓ ସାତଟା ରାତି ଗୋଟେ ବେଳେ କରୁଥିଲେ କ'ଣ, କିମ୍ବା ଇଏ ଯେଉଁ ଏଫଆଇଆର ନେଇକି ଆସିଥିଲା ଭରତପୁର ଥାନାକୁ, କାହିଁକି ଏଫଆଇଆର ରଖାଗଲାନି, ତାକୁ କେସ୍ କରାଗଲାନି, ତା ଉପରେ ମିଡ଼ିଆର କୌଣସି ପ୍ରଶ୍ନ ନାହିଁ। ପୁଣି ପୋଲିସ ଯେତେବେଳେ ମେଳି କରୁଛନ୍ତି, ମିଡ଼ିଆ କହୁଛି ୟା ପଛରେ କାହାର ହାତ, କିଛି ମିଡ଼ିଆ କହିଲେଣି ପାଣ୍ଡିଆନ ହାତ। ଯେଉଁ ମିଡ଼ିଆଟା କହିଲା ୟା ପଛରେ ପାଣ୍ଡିଆନର ହାତ, ସେ ପ୍ରମାଣ କରିଦେଲା ଇଏ ସରକାର ହେଉଛି ନପୁଂସକ। କାରଣ ଯଦି ପାୱାର ଥାଇକି ସରକାର ଥାଇକିରି ପୋଲିସ ଡିପାର୍ଟମେଣ୍ଟକୁ ପାଣ୍ଡିଆନ ଚଳେଇ ଦେଉଛି, ତାହେଲେ ତମେ ସରକାରରେ କାହିଁ ରହିଛ।